ସୋ ଆଜି ମୁଁ ଅଛି କଣ୍ଟିଲ ନୀଳମାଧବ ଜୀଉଙ୍କ ମନ୍ଦିରରେ। ୟାର ମନ୍ଦିରର କାରୁକାର୍ଯ୍ୟ ଦେଖିକି ବହୁତ ଆନନ୍ଦ ଲାଗିଲା ଆଉ ବହୁତ ପ୍ରଶଂସନୀୟ ମଧ୍ୟ। ଆଉ ଗହଳି ଦେଖିପାରୁଥିବେ ଯେ ନୀଳମାଧବ ଜୀଉଙ୍କ ମନ୍ଦିରରେ କେତେ ଗହଳି ହେଉଛି। ସୋ ଏହି ମନ୍ଦିର ଅଛି କଣ୍ଟିଲ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ବହୁତ ସାରା କାମ ମଧ୍ୟ ଚାଲିଛି। ଆପଣ ଯେବେ ମଧ୍ୟ ନୟାଗଡ଼ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ଏହି ନୀଳମାଧବ ଜୀଉଙ୍କ ମନ୍ଦିରକୁ ନିହାତି ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଆପଣ ଦେଖିପାରିବେ, ଏଠାରେ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ ଚାଲିଛି। ଆଉ ଏହି ଅନ୍ନପ୍ରସାଦ ପାଇଁ ମେ ବି ସେମାନେ କିଛି ଟଙ୍କା ଚାର୍ଜ କରୁଥିବେ, ମୁଁ କହିପାରିବିନି। ବଟ୍ ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଏହି ମନ୍ଦିର ଭିତରେ ଅତ୍ୟନ୍ତ ଛୋଟ ଛୋଟ ମନ୍ଦିର, ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। ଆଉ ମୁଁ ଶୁଣିବାକୁ ମଧ୍ୟ ପାଇଲି ଯେ ଏଠାରେ ବିଷ୍ଣୁ ପୂଜା ପାଆନ୍ତି ଆଉ କେଉଁ କାଳରୁ ୟାର ବିଷ୍ଣୁଙ୍କର କାଣି ଆଙ୍ଗୁଠିରୁ ପାଣି ଝରୁଛି। ମୁଁ ତ ଦେଖିପାରିଲିନି due to some reason, but ଆପଣ ଯେବେ ମଧ୍ୟ ଭିଜିଟ୍ କରିବେ, ଦେଖିବାକୁ ଟ୍ରାଏ କରିବେ ବା ଦର୍ଶନ କରିବାକୁ ଟ୍ରାଏ କରିବେ। ସୋ ମୋର କିଛି କାରଣବଶତଃ ମୁଁ ମାନେ ଦର୍ଶନ କରିପାରିଲିନି ସେହି ଜାଗାକୁ। ଆଣ୍ଡ କାରୁକାର୍ଯ୍ୟ ଦେଖିକି ତ ଅତି ପ୍ରଶଂସନୀୟ। ଯେବେ ମଧ୍ୟ ଆସିବେ ନୟାଗଡ଼ ଡିଷ୍ଟ୍ରିକ୍ଟକୁ, କଣ୍ଟିଲ ଆସି ମୋ ବିଷ୍ଣୁଦେବଙ୍କୁ ନିହାତି ଦର୍ଶନ କରନ୍ତୁ। ଆଣ୍ଡ ଆଉ ଗୋଟିଏ ଯେ କେତେ ଯେହେତୁ ଛୋଟ ଛୋଟ ନଦୀ ମନ୍ଦିର ସବୁ ପାଖରେ ଅଛି। ଆଉ ମନ୍ଦିରଟି ପୁରା ଟପ୍ ଅଫ୍ ହିଲ୍ରେ ଅଛି, ପାଖରେ ନଦୀ, ଆପଣ ଏଠାରେ ସମସ୍ତେ ବୋଟିଂର ପୂଜା ମଧ୍ୟ କରୁଛନ୍ତି ୟାର। ସୁବିଧା ଅଛି। ଆପଣ ବୋଟିଂ ମଧ୍ୟ କରିପାରିବେ ଆଉ ଏନ୍ଜୟ କରିପାରିବେ। ସମସ୍ତେ ପୂଜା ପାଉଛନ୍ତି। ସୋ ଆଉ କିଛି ବେଶୀ କହିବିନି। ଛୋଟ ଛୋଟ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଯଦି ମଧ୍ୟ ହେଇଛି। ଚ୍ୟାନେଲକୁ ନୂଆ ଆସିଛନ୍ତି, ଡିସ୍କଭର କନ୍ଧମାଳ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ସମସ୍ତ କରନ୍ତୁ ଦେବାଦେବୀଙ୍କୁ ଏଠାରେ ଆପଣ ପାଇବାକୁ ଆଉ ପାଇବେ। କମେଣ୍ଟ କରି କୁହନ୍ତୁ କିପରି ହେଇଛି। ଟିଲ୍ ଦେନ୍, ସୁନ୍ଦର ହେଇଛି ନା? Thank you for watching. ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।